ତମେ ତମେ ମହାମାନବ ନା ମହାତ୍ମା ତମେ ତମର ଅସ୍ତ୍ର ଥିଲା ନା ଅହିଂସା ଆଜୀବନ ସଂଗ୍ରାମ କଲ ଦେଶକୁ ଶ୍ମଶାନରେ ପରିଣତ କଲ ଦେଶକୁ ସ୍ୱାଧୀନତା ବି ଦେଲ ପୁଣି ଶେଷ ରକ୍ତବିନ୍ଦୁ ଟିକକ ତାକୁ ବି ଶ୍ମଶାନରେ ରଚନା କଲ ନନ୍ଦନ କାନନ କିନ୍ତୁ କିନ୍ତୁ ହେ ମହାବୀର ହେ ମହାତ୍ମା ଉପଭୋଗ କରିପାରିଲନି ଉପଭୋଗ କରିପାରିଲନି ତୁମ ଚେଷ୍ଟାର ଫଳ ଉପଲବ୍ଧି କରିପାରିଲନି ଗୋଟେ କଥା ଜାଣିଛ ତୁମ ସଞ୍ଚିତ କଳ୍ପନା ଶେଷରେ ଅହିଂସାର ଭେଦ ଉପରେ ଠିଆ ହେଇ ଅହିଂସାର ଅର୍ଘ୍ୟ Yeah,